ହାଏ ଦୋସ୍ତ, ଦେଖନ୍ତୁ କେମିତି ରାସ୍ତାରେ ଟ୍ରେନ୍ ଆସିବା ଟାଇମ୍ ହେଲାଣି, ତେଣୁକରି ଗେଟ୍ ଫାଟକ ବନ୍ଦ ହେଇଛି। କିନ୍ତୁ ତା ଭିତରେ ମଧ୍ୟ ଟାଇମ୍ ହେଇଗଲାଣି, ଫାଟକ ପଡ଼ି ସାରିଛି। ଫାଟକ କ'ଣ ପାଇଁ ପଡ଼େ? ଆମ ସୁବିଧା ପାଇଁ ଫାଟକ ପଡ଼େ। କାରଣ କୌଣସି କିଏ ଭୁଲ ବଶତଃ ଭିତରକୁ ପଶିଯିବ କିମ୍ବା କୌଣସି ଆକ୍ସିଡେଣ୍ଟ ଦୁର୍ଘଟଣାର ସମ୍ମୁଖୀନ ହେବ କିମ୍ବା କୌଣସି ଆକସ୍ମିକ ଘଟଣା ଘଟିବ, ସେଇଥିପାଇଁ ଫାଟକ ପଡ଼ିଥାଏ ଆମ ସୁରକ୍ଷା ପାଇଁ। କିନ୍ତୁ ଲୋକ ପୁରା ବିନ୍ଦାସରେ ଯାଉଛନ୍ତି, ଯେମିତି ପୁରା କିଛି ଜାଣିନାହାନ୍ତି। ମାନେ ପ୍ରକୃତରେ ଏମାନେ ସବୁଠୁ ଅଧିକା ଜାଣିଛନ୍ତି, କିନ୍ତୁ ଏମାନେ ସବୁ ଜାଣିଛନ୍ତି, କିଏ ଯଦି ତାକୁ ଅପୋଜ କରିବ ଏମାନେ ବେଶୀ ଯୁକ୍ତି କରିବେ। ସବୁ ଜାଣିଛନ୍ତି, ପୁଣି ସବୁ ଜାଣିକି ବେଶୀ ଯୁକ୍ତି କରିବେ। ଏମାନେ ଠିକ୍ ଜାଣିଛନ୍ତି। କିନ୍ତୁ ଦେଖନ୍ତୁ, ଫାଟକ ପଡ଼ିଛି, ଟ୍ରେନ୍ଟା ଆସିବା ଟାଇମ୍ ବି ହେଇଗଲାଣି, ଟ୍ରେନ୍ ଆସିବାର ସମୟ ବି ହେଇଗଲାଣି। ମାନେ କେମିତି ମୋଟର ସାଇକେଲ ଯାଉଛି, ସାଇକେଲ ଯାଉଛି, କିଛି ତ ଲୋକ ସେ ଭିତରେ ପୁରାପୁରି ସେଟାକୁ ଷ୍ଟାଣ୍ଡ ବନେଇ ଦେଇଛନ୍ତି। ଏମିତି ମୋଟର ସାଇକେଲ ଥୋଇଛନ୍ତି, ମାନେ କୌଣସି ତାଙ୍କର କିଛି ଦୁର୍ଘଟଣା ହେବନି। ତାଙ୍କ ଗାଡ଼ି ଦୁର୍ଘଟଣା ହେବ? ସେ ପଇସା ଦେଇକି ଗାଡ଼ି କିଣିଛନ୍ତି, ତାଙ୍କର କାହିଁ ଦୁର୍ଘଟଣା ହେବ? ତ କ'ଣ କହିବି ଭାଇ, ଏମାନଙ୍କୁ କହିବାକୁ ବି ଲାଜ ଲାଗୁଛି। ଏମାନେ ଯେମିତି କିଛି ଜାଣିନାହାନ୍ତି। ଦେଖ ଭାଇ, ଗୋଟେ ହାତରେ ସାଇକେଲ ଧରିକି ଆସୁଛନ୍ତି, କେମିତି ଲାଜ କଥା ଭାଇ। କ'ଣ କହିବ କହିବ ଭାଇ, ଏଇଟା 2021 ମସିହା, ଏଇ ଟାଇମ୍ରେ ବି ଯଦି ଏମିତି ଭୁଲ କାମ ଆପଣମାନେ କରିବେ। ଦେଖୁନାହାନ୍ତି ମଉସା, କିଛି ମଉସା ଜାଣିନାହାନ୍ତି, ପୁରା ବୀର ଦର୍ପରେ ଚାଲି ଆସୁଛନ୍ତି। ଆଉ ବହୁତ ବଡ଼ କାମ, ପୁରା ଗୋଡ଼ ଜିତିକି ଆସିଲେ। ବାପରେ, ଏମାନେ ଏଇ ଆସିଗଲେ କପଲ ସଳ। ଏମାନେ କିଛି ଜାଣିନାହାନ୍ତି। ଏମାନେ ସବୁଠୁ, ପ୍ରକୃତରେ ଏମାନେ ହେଲେ ସବୁଠୁ ବଡ଼ ଗାଲୁଆ ଲୋକ। ଏମାନେ ସବୁଠୁ ଅଧିକା ଜାଣିଛନ୍ତି, କିନ୍ତୁ ଏମାନେ ଅଧିକା ଯୁକ୍ତି କରିବେ। ଓହ, ଅନେଇ ଦେଲେ, ଟ୍ରେନ୍ ଆସିଗଲା, କି ମଜାରେ ଆସୁଛନ୍ତି। ଦେଖ ଭାଇ, ବର୍ତ୍ତମାନ ଟ୍ରେନ୍ ପହଞ୍ଚିଲା, ସେମାନେ କ୍ରସ୍ କରି ଆସିଲେ। ଦେଖ ବର୍ତ୍ତମାନ ଲୋକ ସେଠି କେମିତି ଯାଉଛନ୍ତି। ଇଏ ବାପ, ହେଲମେଟ୍, ହେଲମେଟ୍ଟା ଧରିଛନ୍ତି ହାତରେ, କିଛି ଦୁର୍ଘଟଣା ହେବନି। ହେଲମେଟ୍ ଧରିଛ, କାହିଁକି ଦୁର୍ଘଟଣା ହେବ ଭାଇ? ହେଲମେଟ୍ ଦେଖିଲେ ଦୁର୍ଘଟଣା ପଳେଇବ। ଆଉ ଟ୍ରେନ୍ ଯାଉଛି, ଟ୍ରେନ୍ ପାଖରେ ସେ ଟ୍ରେନ୍ ଟ୍ରାକ୍ ମଝିରେ ଥୁଆ ହେଇଛି ମୋଟର ସାଇକେଲ ଗଦା ଗଦା। ଲୋକ ଯାଇକି ଟ୍ରେନ୍ ଚକା ତଳେ ଛିଡ଼ା ହେଇପଡ଼ିଲେଣି। ଇଏ ବାପ, ସେ ଭାଇକି ଦେଖିକି ମାଉସୀ ଚାଲିଗଲେ ସେ ଟ୍ରେନ୍ ଚକା ତଳେ ଛିଡ଼ା ହବ। ହଁ, ବ୍ୟାଗ୍ ଧରିଛନ୍ତି ହାତରେ। ହଁ, ଯାଅ ଯାଅ ଯାଅ। କ'ଣ ଭାଇ ତମମାନଙ୍କୁ କହିବେ ସବୁ? ସେଥିରେ ଯଦି କିଛି ହେଇଯିବ ତାହେଲେ ସାଙ୍ଗେ ସାଙ୍ଗେ ଫାଟକ ବନ୍ଦ, ରାସ୍ତା ବନ୍ଦ, ଫାଟକ ଭାଙ୍ଗ, ସେଟା ଭାଙ୍ଗ ସେଟା ଭାଙ୍ଗ କହିକି ପୁରା ନଷ୍ଟ କରିବ ସରକାର ସମ୍ପତ୍ତି। କ'ଣ କହିବ ତମମାନଙ୍କୁ ଭାଇ? ଏମିତି ଯଦି ତମ ଆମେ ନିଜେ ଭୁଲ କରିବା, ଆମେ ସଚେତନ ନ ହେବା, ତାହେଲେ କ'ଣ କ୍ଷତି କ'ଣ ଆମର ହେବ ନା ଆଉ କାହାର ହେବ? ସେମିତି ଆଉ ଚାଲୁଛି, ଯାହା ଚାଲୁଛି ଚାଲୁ, ଚାଲିଛି। ଆମେ ଯଦି ଏଇଟା ହେଲା ଗୋଟେ, ମାନେ ସରକାର କ'ଣ ପାଇଁ ସେ ଫାଟକ ଲଗେଇଛି? ସେମିତି ତ ଫାଟକ ଲଗା ହେଇନଥାନ୍ତା, ଆମେ ସମସ୍ତେ ଭିଁ ଭିଁ ସେଇ ସାଙ୍ଗରେ ଚାଲି ଯାଇଥାନ୍ତେ, କିଛି ଅସୁବିଧା ହେଇନଥାନ୍ତା। ସରକାର ଫାଟକ ଲଗେଇଲେ, ସେଠି ଗାର୍ଡ଼ ବି ଦେଲେ, ଗାର୍ଡ଼ କଥା ଶୁଣିବନି। ଫାଟକ ଡେଇଁକି ଗାଡ଼ି ଆସିବା ଟାଇମ୍ ହେଲେ ଫାଟକ ଡେଇଁକି ଯାଇକି, ଦେଖୁନାହାନ୍ତି ବାପ, ଟ୍ରେନ୍ ଦେଖିନାହାନ୍ତି କେବେ ବୋଧେ। ଯାଅ ଯାଅ, ଚକା ଗଣ, ଚକା ଗଣି ଯାଇଛ ସେଇଠି ବୋଧେ। ଓହ, ଗଣି ପକା, ଗଣି ପକା, କେତେଟା ଚକା ଅଛି। ଓହ ବାବା, ବାବୁ ଆମର ସାଇକେଲ ବି ନେଇକି ପଳେଇଗଲେ ସିଆଡ଼େ। ପାଠ ବନ୍ଦ ହେଇଗଲାଣି ତ ଭାଇର। ଯାଅ ଯାଅ, କାହିଁ ଆଉ ସେଠି ରହିଲ? ତମେ ତ ଗଳି ଯାଇଥାନ୍ତ, ଚକା ତଳେ ଗଳି ଯାଅ ପୁରା ତ। ଆଉ କ'ଣ କହିବ ଏମାନଙ୍କୁ ଭାଇ? କହିଲେ ଏମାନେ ଠେଙ୍ଗା ଧରିକି ଦୌଡ଼େଇବେ। ଏମାନେ ଯେମିତି କିଛି ଜାଣିନାହାନ୍ତି। ଏମାନେ ସବୁଠୁ ଅଧିକା ଚାଲାକ ଲୋକ, ଅଧିକା ଚାଲାକ। ଅଧିକା ଚାଲାକ ହେଲେ କ'ଣ ହୁଏ ତ ଭାଇ ସବୁ ଜାଣିଛ। ଆଉ କ'ଣ କହିବା ଭାଇ, କ'ଣ କହିବ ଏମାନଙ୍କୁ? ଆଜି ଭାଇ 2021 ମସିହା ହେଲା, ସମସ୍ତେ ସଚେତନ ରହିବା ଦରକାର। ସମସ୍ତେ ମାନେ ସରକାରଙ୍କ ନିୟମକୁ ମାନିକିରି ଚଳିବା ଦରକାର। ସରକାର ଆମ ଲାଗି, ଆମ ସୁରକ୍ଷା ଲାଗି, ଆମ ସୁବିଧା ଲାଗି ଫାଟକ ଲଗେଇଛି। ତେଣୁକରି ଆମେ ତାର ସଦୁପଯୋଗ କଲେ ଠିକ୍ ହେବ। ଯଦି ଆମେ ଯଦି ତାର ସଦୁପଯୋଗ ନ କରିକି ଆମେ ତାର ଦୁରୁପଯୋଗ କରିବା, ତାହେଲେ ଲାଭ କ'ଣ? ସରକାର କାହିଁ ଦେଇ ଲାଭ ଆଉ କ'ଣ? ଏରା ସବୁ ମାନେ ତାଙ୍କର ଆମେ କିଛି ଜାଣିନାହାନ୍ତି। ଆଗ କାଳରେ ଲୋକ କିଛି ଜାଣିପାରୁନଥିଲେ, ହାତ ଟିପ ବି ମାରୁନଥିଲେ, ସେ କିଛି ପାଠଶାଠ କିଛି ପଢ଼ୁନଥିଲେ, ଏତେ ଉନ୍ନତ ଧରଣର କିଛି ହେଇନଥିଲା। ସେମାନଙ୍କୁ କହିଲେ ଚଳିବ ଭାଇ। 2021 ମସିହା ହେଲାଣି, ଆଉ ଯଦି 2021 ମସିହାରେ ବି ଆପଣମାନେ ଏମିତି କାମ କରିବେ, ଆଉ କ'ଣ କୁହାଯାଇପାରିବ? ହେଲେ ବି ଆମେ ସଚେତନ ନାହିଁ ଭାଇ। ଦେଖନ୍ତୁ, ଟ୍ରେନ୍ଟି ସରି ଆସିଲାଣି, ଲୋକ ପୁରା ଫୁଲ୍, ସାଇକେଲ, ମୋଟର ସାଇକେଲ, ମୋଟର ସାଇକେଲ ତ ପୁରା ରାସ୍ତା ମଝିରେ ଗଦା ହେଇଛି, ଆଉ ଫାଟକ ମଝିରେ, ଟ୍ରେନ୍ ଷ୍ଟେସନ ମଝିରେ ପୁରା ଗଦା ଭାଇମାନେ, କିଛି ନାହିଁ। ଠିକ୍ ଅଛି ଭାଇ, ଯାହା ହେଉଛି ହଉ, ଭିଡ଼ିଓଟି ପୂର୍ଣ୍ଣ ସମ୍ପୂର୍ଣ୍ଣ ଦେଖନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ଅଧିକରୁ ଅଧିକ ସେୟାର କରନ୍ତୁ ଭାଇର ଚ୍ୟାନେଲ୍ ଗର୍ଦାଉଡ଼ା ଦିଜିଏ। ଜୟ ଜଗନ୍ନାଥ। ରହିଲି, ସମସ୍ତେ ଭଲରେ ଥାନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ବାଏ।